ଏବେ ଆମର ମାଛ ଭଜା ହେଉଛି, ମାଛ ତରକାରୀ ହେବ। ଭାଇ ତାଙ୍କ ଦୋକାନ ପାଇଁ ସେ ଇଏ କରୁଛନ୍ତି। ଏ ଭାତଟା ବଇଛି, ମାଛଟା ଭଜା ହେଉଛି ଏଇନା, ଭଲସେ ଭଜା ହେବ ଚଟଚଟ ଚଟଚଟ ହେଇକି। ମାଛଟା ତ ଅବିକା ପକା ହେଲା 5-10 ମିନିଟ୍ ହେବ। ମାଛଟା ମାଛ ଭଜା ଚାଲିଛି। ମାଛଟା ଟିକେ ଲାଗିଗଲା, ଭାତ ହେଇଗଲା। ଏ ଭାତ କାଢେ, ଭାତ ହେଇଗଲା, ଭାତ ହେଇଗଲାଣି। ହେଇ କୁହ ଅନ, ଭାତ ହେଇଗଲା, ଗାଳେ ଗାଳେ। ଭାତଟା ଏଇନା କାଳା ହବ ଏଥିରେ, ଏଇନା ଭାତଟା। ହଁ ଇଏ ଦିନ ପାଇଁ ତାର ସିଙ୍ଗେଡା ତିଆରି ହଉଛି, ସିଙ୍ଗେଡା କରୁଛି। ଛୋଟିଆଟା ତ ଆସିନାହିଁ, ଇଏ ଚାଉମିନ ସିଙ୍ଗେଡା ହବ, ରେଡି ହେଇଗଲାଣି। ଭାତଟା ଗଳା ସରିଗଲା। ମାଛଟା ଟିକେ ଦେଖିବାକୁ ପଡ଼ିବ, ମାଛଟା ହଉଛି କି ନାହିଁ, ହେଲା କି ନାହିଁ। ମାଛଟା ଟିକେ ଲାଗି ଯାଇଛି, ସେଥିପାଇଁ ଛାଡୁନାହିଁ ଆଉ। ଟିକେ ନାଲି ହେଇଗଲେ କଢା ହବ ମାଛଟା ଆଉ। ମାଣ୍ଡୁ ଦେଖା ହେଇନାହିଁ ବୋଲି ସେଇଥିପାଇଁ ସେ ମନ ଦୁଃଖ କରୁଛି ପିଲାଟା, କହୁଛି ଆଜି ଭଲ ଲାଗୁନି, କରିବା ନାହିଁ। ଗରମ ହେଲେ ଏସି ଲଗେଇବା ଆଉ ଦୋକାନରେ ତୋର ଆଉ କଣ କହୁଛୁ? ଭାଉଜ ଦେଖା ହେଲା ନାହିଁ ବୋଲି ମନ ଦୁଃଖ କରୁଛି, ଏଠି କହୁଛି ସିଙ୍ଗଡା ହବ। କଣ କହିବ କୁହ? ମାଛ ହେଇ ଆସିଲାଣି, ମାଛଟା କାଢିଦବା ଟିକେ। ଗରମ ଲାଗୁଛି ଜବର ବି ଭିତରେ ନା। ପୁଣି ଆଉ ଗୋଟେ ଭାରି ପଡ଼ିଲା ମାଛ। ଭାଇକି ଭୋକ କଲାଣି, କହୁଛନ୍ତି ଜଲ୍ଦି ଜଲ୍ଦି କରିଦିଅ, ଜଲ୍ଦି ଜଲ୍ଦି ଯିବା ଭାରି। କଣ କହିବ, ଖାଲି ବାଉଳା ହଉଛି ଖାଇବ ବୋଲିକି ଆଉ। ପିଆଜ ଫିଆଜ କଟା ହେଇଯାଇଛି, ରସୁଣ ଅଦା ଛେଚା ହବ, ଛେଚିଦେବା ଟିକେ ରସୁଣ ଅଦା ଭଲେଇକି। ଫାଇନାଲି ମାଛ ଭଜା ସରିଗଲା। ଆମେ ତ ପୁଅ ପିଲା ଯେମିତି କରିବୁ ସେମିତି ଖାଇବୁ ଆଉ, ଯେମିତି ପାରିବୁ ସେମିତି କରିବୁ। ମାଛ ଭଜା ସରିଗଲା, ମାଛଟା କଢା ହବ କିନା, ତାପରେ ଆଳୁ ଭଜା ହବ। କଡ଼କଡକିରି ଚଟଚଡକିରି ଭଜା ହେଇଛି। ପୁଅ ପିଲା ଆଉ କଣ କରିବା, ଆଳୁଟା ପକେଇବା। ଆଳୁଟା ଭଜା ହେଇଛି, ଆଳୁଟା ଦେଖୁଛୁ ଚିକେନ ମସଲା ଗରମ ମସଲା ନେଇକି ଆସେ। ଆଉ ସିଙ୍ଗେଡା ତିଆରି ହଉଛି ଧୀରେ ଧୀରେ, ତାର ବନଉଛି ଆସ୍ତେ ଆସ୍ତେ। ମସଲା କିଛି ନାହିଁ, ସବୁ ସରିଯାଇଛି, ନେଇକି ଆସିବାକୁ ପଡିବ ଆଉ। ଆଳୁଟା ଭଜା ହେଇଥାଉ, ମାଛ ତ ସରିଗଲା।
फाइनाली आलू भी हेई आसिलानी फाइनाल आलूटा हो गलानी आलूटा काटिदवा कौन करिया चिकेन मसला सजाई गाड़ी तो चिकेन मसला कर दे आउ कौन तमें ना मु माछ माछ भजा की थुआ चिकेन मसला ना गरम मसला ना हाँ फिश मजा मौसा टे दोष टे रोचे छोटिया न जानी कुए देख ये दौन सारे गरम मसला गोटे फिश मसला गोटे दे दियो फिश मसला गरम मसला कौन फाइनाली भजा है भल भजा हम रसुणटा फाइनाली पड़ना भल भजा हम बिलातीटा पकईया टे बिलाती बिलाती पड़गला लंका पकड़ कलर लंका टे पड़ो लंका पूरे घाटी कलर हलदी पाउडर पड़ो से तार पखाड़ भात माछ भजा खाइला बसिक भोक गला तो खाइला से तार आउ खाइबू नहीं आउ तरकारी खाइबू नहीं हाँ 3टा बेलू खाइबू सी तार पखाड़ा खाइला आउ खा खा पकाटा हो पानी पी दे दो फिश करी मसला टे पकईया गोड़े गरम मसला टे पकईया समय घाटी तो घाटी दवा
ମାଛଟା ଟିକେ ପକେଇଦବା ଫ୍ରାଏ କରିଦବା ତାକୁ। ଭଲକି କଷିଦବା ଟିକେ ଫ୍ରାଏ ହବ ନା। କଷା ଚାଲିଛି। ଗ୍ୟାସଟା ଟିକେ କମେଇଦବା। ବାସିଲାଣି ପୁରା ମହକିଲାଣି ଆଉ। फाइनाली ହେଇଗଲା 5 ମିନିଟ୍। ପାଣି ଦେଇଦବା ଛାଡ଼ିଦବା। फाइनाली ହେଇଗଲା ତରକାରୀ। ପାଣି ଦିଆହେଲା ଆଉ। ହେଇଗଲା ରେଡି ହେଇଗଲା। ଗରମ ମସଲା ଟିକେ ପକେଇଦବା। ତରକାରୀ ରେଡି। ଭାଇ ଆମର ପଖାଳ ଖାଇସାରିଲେଣି, ମାଛ ଭଜା ଖାଇସାରିଲେଣି। ପଖାଳ ଭାତ ମାଛ ଭଜା ଟିକେ ଧନିଆ ପତ୍ର ପକେଇଦବା। ତରକାରୀ ପୁରାପୁରି ରେଡି। ଓକେ।